ନମସ୍କାର ବନ୍ଧୁଗଣ, ଦୁର୍ଗାପୂଜାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ସହ ମୁଁ ଅମରେନ୍ଦ୍ର ଜେନା ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଆଖିର ଯତ୍ନ ନେବେ କିପରି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ, ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା, ଆଖିର ଯତ୍ନ ନେବେ କିପରି। ବର୍ତ୍ତମାନ ଯୁଗରେ ଆଖିର ଉପଯୁକ୍ତ ଯତ୍ନ ଓ ବିଭିନ୍ନ ପ୍ରକାରର ପ୍ରସାଧନ ସାମଗ୍ରୀର ବ୍ୟବହାର କରି ମଧ୍ୟ ଆଖିର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇପାରେ। ଦୁଧ, ଅଣ୍ଡା, ଲହୁଣୀ, ମାଛ ତେଲ, ପାଳଙ୍ଗ, ସଜନା, ଲେଉଟିଆ, ମେଥି, କୋଶଳା ପ୍ରଭୃତି ଶାଗ, ବିଲାତି ବାଇଗଣ, ପାଚିଲା ଅମୃତଭଣ୍ଡା, ପାଚିଲା କଖାରୁ, ପାଚିଲା ଆମ୍ବ ଓ ଗାଜର ପ୍ରଭୃତିରେ ଭିଟାମିନ୍ ଏ ଓ ଡି ମିଳିଥାଏ। ଏସବୁ ଖାଆନ୍ତୁ। ଆଖି ପାଇଁ ଭିଟାମିନ୍ ଏ ନିହାତି ଆବଶ୍ୟକ, ଏହାର ଅଭାବରେ ଦୃଷ୍ଟିକ୍ଷୀଣ ହୁଏ। ଅଧିକ ଆଲୋକରେ ପଢ଼ାପଢ଼ି କରନ୍ତୁ ନାହିଁ। ଖରାରେ ବାହାରକୁ ଯିବାବେଳେ ଆଖିରେ ସନ୍ଗ୍ଲାସ୍ ବ୍ୟବହାର କରନ୍ତୁ। ଆଖିରେ କଳା ନ ଲଗାଇବା ଭଲ। ଯଦି କଳା ବ୍ୟବହାର କରିବେ ତେବେ ଏହା ଲଗାଇବା ପୂର୍ବରୁ ଆଙ୍ଗୁଳିକୁ ଭଲ ଭାବରେ ଧୋଇ ପରିଷ୍କାର କରି ଲଗାଇବା ଉଚିତ। ଆଖି କୁଣ୍ଡାଇ ହେଲେ ଏହାକୁ ହାତରେ ମଳିବା ବା ଅପରିଷ୍କାର ଖଦଖଦଡ଼ିଆ ଗାମୁଛା ବା ତୌଲିଆ ଦ୍ୱାରା ରଗଡ଼ିବା ଉଚିତ ନୁହଁ। ଆଖିକୁ ଯଥାସମ୍ଭବ ବିଶ୍ରାମ ଦିଅନ୍ତୁ। ଥଣ୍ଡା ପାଣିରେ ଛାଟ ଆଖିକି ଦିଅନ୍ତୁ। ଦିନସାରା ପରିଶ୍ରମ କରି ଯଦି ଆଖିରେ କ୍ଳାନ୍ତି ଅନୁଭବ କରନ୍ତି ତେବେ ଗୋଲାପ ଜଳରେ ବରଫ ତିଆରି କରି ଆଖିରେ ସେକ ଦିଅନ୍ତୁ, କିମ୍ବା ଥଣ୍ଡା ଗୋଲାପ ଜଳରେ ତୁଳାକୁ ବୁଡ଼ାଇ ଆଖି ଉପରେ ଲଗାନ୍ତୁ। ଆଖିର ଆଖପାଖରେ ବ୍ଲିଚିଂ କ୍ରିମ୍ର ପ୍ରୟୋଗ କରନ୍ତୁ ନାହିଁ। ନିଜ ବସ୍ତ୍ରରେ ସ୍ପ୍ରେ ବ୍ୟବହାର କରିବା ବେଳେ ଆଖିରେ ଯେମିତି ନ ପଡ଼େ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ବେଶୀ ସମୟ ଟିଭି ଦେଖନ୍ତୁ ନାହିଁ। ରାତିରେ ସିଲେଇ କାମ କରନ୍ତୁ ନାହିଁ। ଆଖିକୁ ଯଦି ଠିକ୍ ଭାବରେ ମେକଅପ୍ କରାଯାଏ ତେବେ ଆଖି ଆହୁରି ସୁନ୍ଦର ତଥା ଆକର୍ଷଣୀୟ ଲାଗିବ। ଆଖିକୁ ଭଲ ଭାବେ ବନ୍ଦ କରି ଧୀରେ ଧୀରେ ଖୋଲନ୍ତୁ ଏବଂ ଯେତେ ବଡ଼ ସମ୍ଭବ କରିବାକୁ ଚେଷ୍ଟା କରନ୍ତୁ। ଏହିପରି 10 ଥର କରନ୍ତୁ। ଡାହାଣରୁ ବାମ, ବାମରୁ ଡାହାଣ, ଉପରରୁ ତଳ, ତଳରୁ ଉପର, ଏମିତି ଆଖି ବତାକୁ ବୁଲାନ୍ତୁ। ଆଇନାରେ 5 ମିନିଟ୍ ପର୍ଯ୍ୟନ୍ତ ଆଖିକୁ ଦେଖନ୍ତୁ। ଥଣ୍ଡା ଚା ପାଣିରେ ତୁଳା ଭିଜାଇ ଆଖି ଉପରେ ରଖନ୍ତୁ, ଆରାମ ଲାଗିବ। ଦୂରରେ ଥିବା ଗୋଟିଏ ଜିନିଷକୁ ଦେଖନ୍ତୁ। 2 ମିନିଟ୍ ଦେଖିବା ପରେ ପାଖରେ ଥିବା ଗୋଟିଏ ଜିନିଷକୁ ଦେଖନ୍ତୁ। ପୁଣି ଦୂରରେ ଥିବା ଜିନିଷକୁ ଟିକେ ଦେଖନ୍ତୁ। ପୁଣି ପାଖରେ ଥିବା ଜିନିଷକୁ ଏହିପରି 10 ଥର କରନ୍ତୁ। ଆକାଶକୁ ଅନାନ୍ତୁ 30 ସେକେଣ୍ଡ ପର୍ଯ୍ୟନ୍ତ। ପୁଣି ମୁଣ୍ଡକୁ ଧୀରେ ଧୀରେ କରି ତଳକୁ କରି ପାଦକୁ ଅନାନ୍ତୁ। ଏହିପରି 15 ଥର କରନ୍ତୁ। ଚିନ୍ତା, କ୍ରୋଧ, ଝଗଡ଼ା ଆଦିରୁ ଦୂରରେ ରୁହନ୍ତୁ। ଏହା ଆଖିର ସୌନ୍ଦର୍ଯ୍ୟ ନଷ୍ଟ କରେ। ଧୂମ୍ରପାନ ଆଖିର ସୌନ୍ଦର୍ଯ୍ୟ ପାଇଁ କ୍ଷତିକାରକ। ଧୂମ୍ରପାନ ଅଭ୍ୟାସ ଦ୍ୱାରା ଆଖି ତଳେ ରିଙ୍କଲ ଓ କଳା ଦାଗ ଦେଖାଯାଏ। ବାରମ୍ବାର ଉପବାସ କରିବା ଦ୍ୱାରା ଓ ଡାଏଟିଂ କରିବା ଦ୍ୱାରା ଆଖିର ସୌନ୍ଦର୍ଯ୍ୟ ଖରାପ ହୁଏ। ଖୁସି ହେଉ ବା ଦୁଃଖ ହେଉ, ଲୋତକ ବହିଯିବାକୁ ଦିଅନ୍ତୁ। ଲୋତକ ଅଟକାଇ ରଖିବା ଦ୍ୱାରା ଆଖିର ସୌନ୍ଦର୍ଯ୍ୟ ନଷ୍ଟ ହୁଏ। ଆଖି ଚାରିପାଖରେ ତ୍ୱଚା ବହୁତ ନରମ ହୋଇଥାଏ, ତେଣୁ ଗାଧୋଇବା ସମୟରେ କିମ୍ବା ମୁହଁ ପୋଛିବା ସମୟରେ ଆଖି ତଳର ତ୍ୱଚାକୁ ଜୋରରେ ପୋଛନ୍ତୁ ନାହିଁ। ରାତିରେ ମୁହଁକୁ କ୍ଲିନ୍ଜର ଦ୍ୱାରା ପୋଛି ସାରିବା ପରେ ଆଇସ୍କ୍ରିମ୍କୁ ଆଖି ଚାରିପଟେ ଥିବା ହାଡ଼ ଉପରେ ବିନ୍ଦୁ ବିନ୍ଦୁ କରି ଲଗାନ୍ତୁ ଓ ଧୀରେ ଧୀରେ ତ୍ୱଚା ସହିତ ମିଶାଇ ଦିଅନ୍ତୁ। ଆଖି ଚାରିପଟ ତ୍ୱଚାକୁ ଟାଣି ରଖିବା ପାଇଁ ସ୍ୱତନ୍ତ୍ର ଜେଲି ମିଳେ। ଏହି ଜେଲିକୁ ଦିନବେଳା ଆଖି ଚାରିପଟେ ବ୍ୟବହାର କରନ୍ତୁ। କ୍ରିମ୍ ଓ ଜେଲି ଏକା ସାଙ୍ଗରେ ବ୍ୟବହାର କଲେ ସୁଫଳ ମିଳେ। ଆଖି ତଳେ ଯଦି କଳା ଦାଗ ପଡ଼ିଯାଇଥାଏ ତେବେ ସେଥିପାଇଁ 1 ଚାମଚ କାକୁଡ଼ି ରସରେ, 1 ଚାମଚ ମୁଲତାନୀ ମାଟି, 1 ଚାମଚ ଆଳୁ ରସରେ ଭଲ କରି ପେଷ୍ଟ କରି ଆଖି ତଳ ଓ ଚାରିପାଖ ଲଗାଇ 20 ମିନିଟ୍ ଶୋଇଯିବା ପରେ ଥଣ୍ଡା ପାଣି ବା ସଫା ପାଣିରେ ଧୋଇ ନେବେ। ଏହା ପ୍ରତିଦିନ କରିଲେ କଳା ଦାଗରୁ ରକ୍ଷା ପାଇପାରିବେ ଏବଂ କଳା ଦାଗ ଧୀରେ ଧୀରେ ଦୂର ହୋଇଯାଇଥାଏ। ଆଳୁ ବା କାକୁଡ଼ିକୁ ଗୋଲ ଗୋଲ କରି କାଟି ଆଖି ଉପରେ ପକାଇ ପାରନ୍ତି ବା ଏହାର ରସକୁ ତୁଳାରେ ବୁଡ଼ାଇ ଲେପ ଦେଇପାରନ୍ତି। ଅମୃତଭଣ୍ଡା ରସକୁ ମଧ୍ୟ ଲଗାଇଲେ ସୁଫଳ ମିଳେ। ହାଲକା ଉଷୁମ ପାଣିରେ ଚା ପତି ପକାଇ ସେଥିରେ ତୁଳା ବୁଡ଼ାଇ ଆଖିର ଚାରିପଟେ ଲଗାଇ ପାରନ୍ତି। ମହୁକୁ ଘଷିଲେ ମଧ୍ୟ ଉପକାର ମିଳେ। ପ୍ରତ୍ୟେକ ଦିନ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଇଲେ ବା ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ମହୁ ମିଶାଇ ପିଇଲେ ଉପକାର ମିଳେ। ସକାଳୁ ଉଠି ମୁହଁରେ ଓ ଆଖିରେ ପାଣି ଛାଟ ମାରନ୍ତୁ। ଆଖି ପରିଷ୍କାର ହୋଇ ଉଜ୍ଜଳ ଦିଶିବ। ମଇଳା ବସ୍ତ୍ରରେ ଆଖି ପୋଛନ୍ତୁ ନାହିଁ, ବରଂ ଟିସୁ ପେପର ବା ପରିଷ୍କାର ରୁମାଲ ବ୍ୟବହାର କରନ୍ତୁ। ଆଖିରେ ମଇଳା ଆଦି ପଡ଼ିଲେ ସଙ୍ଗେ ସଙ୍ଗେ ଦଳି ଦିଅନ୍ତୁ ନାହିଁ, ଶୀଘ୍ର ସାଧା ପାଣିରେ ଛାଟ ମାରନ୍ତୁ। ଶୋଇବା ପୂର୍ବରୁ ଖରାଦିନେ ଆଖିକୁ ଥଣ୍ଡା ଜଳରେ ଧୋଇବା ଉଚିତ।
तुलसी पत्र को बाटी तले लगातु आखि तले लगातु 15 मिनिट पर थंडा पानी धोई दिंतु। तुलसी पत्र कला दाग सफा कर सहायक हुए। आखि को जदि ठीक भाव मेकअप करा जाए तबे आखिरे आहुरी सुंदर तथा आकर्षण लागिबो। आखिरे मेकअप समय आखिर प्रकार उपर संपूर्ण निर्भर करते तेरे दिन समय हाल्का और रात गाढ़ा मेकअप नवा उचित। आखि को टिके बड़ करने को चाहिए आखिर ऊपरी भाग में लाल बा धला रंगर आई शाडो मालिश करंतु। गोरा त्वचार हलदी लाल बा चॉकलेट रंगर आई शाडो लगातु। साबन त्वचार गोलापी कला बा हलदी रंगर आई शाडो लगातु। आखि संक्रमण होते आखि चारिपाखे जलन अनुभव करुले प्रसाधन सामग्री व्यवहार करंतु नहीं। प्रसाधन सामग्री लगवा बेले आखिरु बाहर करिबा बेले आखि डोला बा कोनोसी स्थान जोर घसंतु नहीं। आखिर उपर पतारे थिबा चुट्टी को उठातु ना जदि उठाउ थांदी सावधान सहकारे ट्यूजर को चालन करंतु। आखिर त्वचा पई बादाम युक्त क्रीम व्यवहार करंतु। आईब्रो पेंसिल दे पत्ता केश को अधिक गार्ड करंतु। आईब्रो पेंसिल को किसी समय फ्रिज में रखी व्यवहार करिबा भलो। वाटर प्रूफ आईलाइनर व्यवहार करंतु। आखि रोग हेले यथाशीघ्र डाक्तर को परामर्श नेबे। कंचा क्षीर को तुलारे भिजाए से तुला द्वारा आखि पोछंतु। अँला नियमित खाइले आखिर ज्योति बढ़े। मस्करा लगवा फल आखि पता बड़ एवं उज्जवल देखा जाए। मस्करा लगवा समय ऊपर पता को ऊपर आड़ को एवं तल पता को तल आड़ को टाणी लगातु। किसी समय आखि को खोली रखु पंखा शुखापी आखि तल टिश्यू पेपर रखी आपण अतिरिक्त मस्करा को पोछी पारे। छोट आखि को बड़ देखापी लिक्विड आईलाइनर व्यवहार करंतु। आई शाडोर आईलिड रे आईब्रोर मझी अंश रे आखिर तल अंश रे हल्का भाव में आंगुठी द्वारा विस्तार भाव में लगातु। तापर लिक्विड रो आईलाइनर द्वारा पता गुड़िकर ऊपर अंश रे पतला रेखा तैयारी करंतु। बोल्ड लुक पाई आखिर तल अंश रे सिल्वर लाइनर शाडो को समांतर भाव में कोण पर्यंत लगातु। सिल्वर आईलाइनर साहाज्य रे मोटा भाव रे रेखा तैयारी करी तल पता रे लगातु। एथिपाई आपण सिल्वर कलर पेंसिल रो प्रयोग करी परिबे। ग्लैमरस लुक पाई आखिरे लिक्विड आईलाइनर लगातु। तापरे ब्लू पाउडर आई शाडो रो आईलिड रो हल्का भाव रे प्रयोग करंतु। पत्ता उपरे हल्का भाव रे नेवी ब्लू पेंसिल लाइनर लगातु। तल पता को जेमिति अछि सेमिति ही रखंतु। तापरे मस्करा रे एक कोट लगातु। संध्या बा राति समय आखि को आकर्षणीय लुक देवाई व्हाइट आईलाइनर पेंसिल व्यवहार करंतु। प्रथमे ब्लू शाडोर आईलिड विस्तार भाव में लगातु। तल पतार नेवी ब्लू पेंसिल द्वारा पतला रेखा अंकन करंतु। पता उपर केवल गोटे कोट ही लगातु। मस्करा लगवाक रोल ऑन ब्रश व्यवहार करने भल। तो बंधुगण यह आज विषय वस्तु आखिर जत्न ने किपर आशा करूँ मोर वीडियो आपण मानक भल लगे। जदि मोर वीडियो आपण मानक भल लगे तो दयाक सब्सक्राइब कलम क्लिक करें मो चैनल को सब्सक्राइब करनी। यादारा जो नूतन वीडियो मुझे अपलोड करी तो आपने प्रथम देखिपारे और मो चैनल मध्यम बहुत किसी शिक्षण जिनस आपखिपारे। तो बंधुगण आज ये पुणी देखा नूतन सुंदर अध्याय। धन्यवाद।